ସଇଁତଲାରେ ସ୍ୱାଧୀନତା ଦିବସର ଭବ୍ୟ ତ୍ରିରଙ୍ଗା ଯାତ୍ରା। 79ତମ ସ୍ୱାଧୀନତା ଦିବସ ଅବସରରେ ସଇଁତଲା ବ୍ଲକ ପଞ୍ଚାୟତ ସମିତି କଲେଜର ପ୍ରାଙ୍ଗଣରୁ ଏକ ଭବ୍ୟ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରାତଃକାଳରୁ ଶିକ୍ଷକ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର, ସ୍ଥାନୀୟ ଅଧିକାରୀ ଓ ସମାଜସେବୀମାନେ ଦେଶଭକ୍ତିର ଉତ୍ସାହରେ ଏଥିରେ ଯୋଗ ଦେଇଥିଲେ। ଜାତୀୟ ପତାକା ହାତରେ ଧରି ବନ୍ଦେ ମାତାରାମ ଓ ଭାରତ ମାତା କି ଜୟର ନାରାରେ ସଇଁତଲା ସହରର ମୁଖ୍ୟ ରାସ୍ତାଗୁଡ଼ିକ ଗୁଞ୍ଜି ଉଠିଲା। ଯାତ୍ରାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ବ୍ୟାନର, ପୋଷ୍ଟର ଓ ଫ୍ଲେକ୍ସରେ ଏକତାରେ ଶକ୍ତି, ବିଭିନ୍ନତାରେ ସୌନ୍ଦର୍ଯ୍ୟର ସନ୍ଦେଶ ପ୍ରସାର କରିଥିଲେ। କଲେଜ ପ୍ରଧାନ ଉଦ୍ବୋଧନରେ କହିଥିଲେ, ଆଜିର ଦିନ ଆମେ ମାତ୍ର ସ୍ୱାଧୀନତାର ସ୍ମୃତିକୁ ସମ୍ମାନ କରୁନାହୁଁ, ବରଂ ଏହାକୁ ରକ୍ଷା କରିବାର ସଂକଳ୍ପ ନବୀକରଣ କରୁଛୁ। ଯାତ୍ରା କଲେଜ ପ୍ରାଙ୍ଗଣରୁ ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟର ବଜାର ଓ ପ୍ରଧାନ ମାର୍ଗ ଦେଇ ପୁଣି କଲେଜରେ ପହଞ୍ଚି ସମାପ୍ତ ହୋଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାୟନ ସହିତ କାର୍ଯ୍ୟକ୍ରମର ଅନ୍ତ ହୋଇଥିଲା।